ତୁ ପରା ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୋ ପୂର୍ବପୁରୁଷ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି। ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ ତାଙ୍କର ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ତୁ ମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦ ଅଟେ ଅନ୍ଧାର ଗୋହିରୀ ସ୍ୱାର୍ଥ ତହିଁ ଲୁଚି ବସେ ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାସେ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ ଟାଣିକିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେ ବନ୍ଧା ଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ ପୂରୁବ ଗୌରବ ପୂରୁବ ସାହସ ପଡ଼ିବ କି କେବେ ମନେ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ। ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ମଙ୍ଗଳ ହୋଇବ ତୋର। ଏହି କଥାଟି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ କହିଛନ୍ତି। ଆମ ଓଡ଼ିଶାର ଆମ ଓଡ଼ିଆ ଭାଷାର ଉନ୍ନତି ପାଇଁ ସେ ଆଜୀବନ ଚେଷ୍ଟା କରିଥିଲେ। ଆଜି ହେଉଛି ମାତୃଭାଷା ଦିବସ। ଆମ ଓଡ଼ିଆ ଭାଷାର ଉନ୍ନତି ପାଇଁ ଆଜି ଆମେ ହିଁ ପ୍ରଣ ନେଲେ ଆମର ଓଡ଼ିଆ ଭାଷାର ଉନ୍ନତି ହୋଇପାରିବ। ଆମ ଓଡ଼ିଆ ଭାଷା ବହୁତ ମିଠା ଶୁଣିବାକୁ ବହୁତ ଭଲ ଲାଗେ। ଆମେ ଆମ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଆମେ ଅନେକ ଭାଷା ଶିଖିଥାଉ ହେଲେ ଓଡ଼ିଆ ଭାଷା ସବୁଠୁ ନିଆରା। ଆବଶ୍ୟକ ସ୍ଥଳେ ଆମେ ଅନ୍ୟ ଭାଷାକୁ ପ୍ରୟୋଗ କରିବା ହେଲେ ଆମ ମାତୃଭାଷା ଆମ ଓଡ଼ିଆ ଭାଷାକୁ କେବେ ଭୁଲିବା ଉଚିତ ନୁହେଁ। ଆଉ ମୁଁ ଗୋଟେ କଥା ଆଜି ଦିନରେ କହିବା ପାଇଁ ଚାହିଁବି ଆମର ଯେଉଁ ନୂତନ ପିଢ଼ି ଅଛନ୍ତି ସେମାନେ ହିଁ ଏଇ ଆମର ମାତୃଭାଷା ଆମ ଓଡ଼ିଆ ଭାଷାର ଉନ୍ନତି ପାଇଁ ଚେଷ୍ଟା କଲେ ଆମ ଓଡ଼ିଆ ଭାଷାର ଉନ୍ନତି ହେଇପାରିବ। ଆମେ ଅନ୍ୟ ଭାଷା ଶିଖିବା ନିହାତି ଦରକାର କିନ୍ତୁ ନିଜ ମାତୃଭାଷା ନିଜ ଓଡ଼ିଆ ଭାଷାର ସମ୍ମାନ କରିବା ମଧ୍ୟ ନିତାନ୍ତ ଜରୁରୀ। ଆମେ ଓଡ଼ିଆ ଆମେ ଉତ୍କଳ ମାତାର ସନ୍ତାନ। ଉତ୍କଳର ଉନ୍ନତି ଆମ ଓଡ଼ିଆ ଭାଷାର ଉନ୍ନତି ଆମର ପରମ ଲକ୍ଷ୍ୟ ହେବା ନିହାତି ଜରୁରୀ। ତେଣୁ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆମର ଓଡ଼ିଆ ଭାଷା ଆମର ଭାବ ବିନିମୟରେ ମଧୁରତା ଆଣିଥାଏ ଖୁସି ଆଣିଥାଏ। ତେଣୁକରି ଆମେ ଆମ ଓଡ଼ିଆ ଭାଷାର ଉନ୍ନତି ପାଇଁ ସଦା ଚେଷ୍ଟା କରିବା। ଥ୍ୟାଙ୍କ ୟୁ।